ଘର ପ୍ରାତଃ ସକାଳରେ ଯେଉଁ ଆସି ଆମର ମନ୍ଦିରର ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟର ଯେଉଁ ରିଭ୍ୟୁ କରାଯାଇଥିଲା ଏବଂ ଯାହା ପ୍ରିଭିୟସଲି ଟାସ୍କ ଦିଆଯାଇଥିଲା ତାହା କେତେ ପରିମାଣରେ ହୋଇଛି ଏବଂ ମଠଗୁଡ଼ାର ଯେଉଁ ଡେଭଲପମେଣ୍ଟ କାମ ରିଡେଭଲପମେଣ୍ଟ କାମ ଯେଉଁ ଚେକଅପ୍ କରାଯାଇଥିଲା ତାହାର କେତେ ପ୍ରୋଗ୍ରେସ୍ କରିଛନ୍ତି ଏବଂ କ'ଣ କ'ଣ ଅସୁବିଧା ରହିଛି ସେସବୁ ଫିଲ୍ଡରେ ଅନୁଧ୍ୟାନ କରି ଯେତେ ସବୁ ସିନିୟର ଅଫିସର ରହିଛନ୍ତି ସମସ୍ତଙ୍କୁ ଟାସ୍କ ଦିଆଯାଇଛି ଯେଭଳିଆ ଠିକ୍ ଟାଇମ୍ରେ ସମସ୍ତେ କମ୍ପ୍ଲିସନ୍ କରିବେ ଏବଂ ବଡ଼ଦାଣ୍ଡରେ ଯେଉଁ ସବୁ ଘର ରହିଛି ବା ଯେତେ ସବୁ ହେଉଛି ବିଲ୍ଡିଂ ରହିଛି ତାକୁ କିଭଳିଆ ଭଲ ଇନଫ୍ରାଷ୍ଟ୍ରକ୍ଚର୍ କରି ନିଆଯିବ ଏବଂ ନୂଆ ଯେଉଁ ରାସ୍ତା ଆସୁଛି JBPCରୁ ଆମର ଭାଟିଆ ପର୍ଯ୍ୟନ୍ତ ସେ ଜାଗାକୁ କିଭଳିଆ ତା'ର ପ୍ରୋଗ୍ରେସ୍ ଚାଲିଛି ସେ ସବୁର ଦେଖାଗଲା ଏବଂ ଭକ୍ତମାନେ କିଭଳିଆ ଶୃଙ୍ଖଳିତ ଭାବରେ ଦର୍ଶନ କରିକି ଯିବେ ଏବଂ ଭଲ ଅନୁଭୂତି ନେବେ ତାଙ୍କ ପାଇଁ ଯାହା ଯାହା ବେସିକ୍ ଫେସିଲିଟି ଦରକାର ସେ ସବୁର ଅନୁଧ୍ୟାନ କରି ବହୁତ ଜଏଣ୍ଟ ଟିମ୍ ସହିତ ପୋଲିସ ପ୍ରଶାସନ ଏବଂ OBCCର ଟିମ୍ ସମସ୍ତଙ୍କ ସହିତ କରି ଟ୍ରାକ୍ ଦିଆଯାଇଛି ଏବଂ ସମସ୍ତେ ସେ କାମରେ ଲାଗିଛନ୍ତି।